ଚାଷ ପାଇଁ କାଳ ତାଳ ଆଉ ନାଳ କହିବେ ଇରେ ବିଭୁ ମିଶ୍ର ଆସୁ ଆସୁ ତୋ ମୁଣ୍ଡ ଖରାପ ହେଇଗଲା କିରେ। ଇରେ ଚାଷ ପାଇଁ ସିନା ନାଳ ରହିଲେ ଭଲ, ମାନେ ନାଳ ଥିଲେ ଲୋକ ପାଣି ସେଠି ଗଲେ ଚାଷବାସ କରିବେ, ପୁଣି ତାଳ କ'ଣ କାଳ ହେଲା କିଛି ବୁଝିହେଲା ନାହିଁ। ବୁଝିବେ କ'ଣ ଦେଖୁନାହାନ୍ତି ବୁଝିବେ। କୋଉ ଚାଷ ଜାଣିପାରିଲେ ନାହିଁ ଦେଖୁନାହାନ୍ତି, ଏଗୁଡ଼ା ଯେଉଁ ସବୁ ପଡ଼ିଛି କି ଭାବୁଛନ୍ତି ସେଗୁଡ଼ା ଚାଷ ବୋଲି, ନାଇଁ ନାଇଁ, ଇଏ ଯେଉଁ ସବୁ ଗଛ ଗୁଡ଼ାକ କଟା ହେଇନାହାନ୍ତି କି ଇଏ ଚାଷ ପାଇଁ କଟା ହେଇଛନ୍ତି। ବୋଲେ କୋଉ ଚାଷ ଦେଖୁନା, ଏଇ ଯେଉଁ ଘର ଖଣ୍ଡାକ ହେଇଛି, ହଁ ଏ ଘର ଭିତର ଚାଷ। କହିବେ ଘର ଭିତରେ କି ଚାଷ? ହଁ ଆଜ୍ଞା, ମାନେ କୁକୁଡ଼ା ଚାଷ। ବୋଲେ କୁକୁଡ଼ା ଫାର୍ମ ହବ ବୋଲି ଆଜ୍ଞା ଇଏ ନାଳକୁ ପୋତା ଯାଇଛି ଆଉ ଇଏ ଗଛ ଗୁଡ଼ାକ କଟା ଯାଇଛି। ଆଲୋ ଆଲୋ, ଏଗୁଡ଼ା କି ଗଛ ଦେଖୁନା, ଏ ନିମ୍ବ ଗଛ କଟା ହେଇଛନ୍ତି, ହଁ ତାଳ ଗଛ କାଟି ଦେଇଛନ୍ତି। ଇରେ ଇରେ, ଇଏ କିଏ ସବୁ କାଟିଲା? କ'ଣ ପାଇଁ କାଟିଲା? କାହିଁକି କାଟିଲା? ଇଏ ବାବୁ, ଏ କିଏ କାଟିଲ ରେ? ହଉ ଯଦି କାଟିଦେଲେ କ'ଣ ସରକାରୀ ବାବୁ ନାହାନ୍ତି କି? ଆରେ କିଏ କୋଉଠି ଅଛରେ ଟିକେ କହ, ବନ ବିଭାଗ ତହସିଲଦାରଙ୍କ ତହସିଲଦାର ଏମିତି କି ଠିକା ନେଇଥିଲେ ଯେ ଫରେଷ୍ଟ ଡିପାର୍ଟମେଣ୍ଟକୁ ପୋଲିସ ଫୋର୍ସ ସବୁ ଲଗେଇଛି ଆଣିକି ତାଳ ଗଛ 40ରୁ ଉର୍ଦ୍ଧ ତାଳ ଗଛ, ସିରିଚ ଗଛ, ସାହାଡ଼ା ଗଛ, ଏଗୁଡ଼ା ସବୁ କାଟିକି କେବଳ ଏଇ ଫାର୍ମ ହାଉସ୍ ପାଇଁ ରାସ୍ତା ନେବା ପାଇଁ ଆସିଥିଲେ ନା କ'ଣ କି ଜାଣିବୁନି? ହଁ ମଉସା ଏ କଥା କହିଲେଣି, ହଁ ମୋ ମଉସା, ଯେଉଁଠି ତହସିଲଦାର ଆଉ ଆର୍ ଆଇ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ଜାଣତ ଭିତରେ ହେଇଛି ବୋଲେ ବନ ବିଭାଗ ବୋଧେ ଜାଣିନଥିବ। ମଉସା ତ କହିଲେଣି ବନ ବିଭାଗର ଯିଏ ମାନେ ଅଧିକାରୀ ମାନେ ବନପାଳ ମାନେ ଫରେଷ୍ଟର ଆସିଥିଲେ କି ନ ଆସିଥିଲେ ସେ କହିପାରିବେନି, କିନ୍ତୁ ଜଣେ ଆଇଥିଲେ ଯେ ଇଏ ଠିକ୍ରେ ଚିହ୍ନି ନାହାନ୍ତି ସେ ଫରେଷ୍ଟର କି ନାହିଁ। ହଉ ମୁଁ ଦେଖିକି ଇଏ ମାଉସୀ କ'ଣ କହୁଛନ୍ତି। ଅନୁପସ୍ଥିତ ଆମ ଫସଲ କିଆରୀ ଆଉ ଗଛ ବୃଛ ତାଳ ଗଛ ଠାରୁ ଆରମ୍ଭ କରିକି ଯେତେ ଗଛ ଅଛି ସବୁ କାଟିକି ଫସଲ ଗୋଟେ କିଆରୀ ନଷ୍ଟ କରିକି ତାଙ୍କ ଯେଉଁ ତହସିଲ ଆଉ ଫରେଷ୍ଟର ଆଉ ପୋଲିସ ମାଧ୍ୟମର ସେମାନେ ଆମକୁ ଗୋଡ଼େଇ ଦେଲେ। ମୋ କ୍ଷେତ ପାଖକୁ ମୁଁ ଆସିଲା ବେଳେ ସିଏ ମୋତେ ଟାଣି ଘୋଷାଡ଼ି ନେଇଗଲେ ପୋଲିସ ମାନେ। ପରା ମାଉସୀ କହୁଛନ୍ତି ସିଏ ନଥିଲା ବେଳେ ଗଛ କାଟିଲେ ତାଙ୍କ ଫସଲ ନଷ୍ଟ କଲେ ଆଉ ପୋଲିସ କି କହିଲାରୁ ପୋଲିସ ତାଙ୍କୁ ଘଉଡ଼େଇଛି। କାହିଁ ପୋଲିସ ତ କେଉଁଠି ଦେଖାଯାଉନାହାନ୍ତି। ଆଉ ବିଭୁ ମିଶ୍ର ତ ଆଖି ଫୁଟି ଗଲାଣି ରେ, ଦେଖୁନୁ ଏଇଟା କ'ଣ? ହାଲୋ ହାଲୋ, ହଁ ତ ଏଠି ପୋଲିସ ବାବୁ ବି ଅଛନ୍ତି ଆଉ କିଏ କିଏ ବାବୁମାନେ ସବୁ ଅଛନ୍ତି, ଚୌକି ପଡ଼ିଛନ୍ତି ବାବୁମାନେ ବଇଛନ୍ତି, ସରକାରୀ ବାବୁ ଭଳିଆ ନାଗୁହନ୍ତି। ହେଲେ ଇଏ କିଏ କି? ହଁ ଆଜ୍ଞା, ମୁଁ ଯାହା କହୁଛି ଆପଣ ଯାହା କେସ୍ କରୁଛନ୍ତି ସବୁ ଠିକ୍ ଆଜ୍ଞା, ଏମାନେ ହେଉଛନ୍ତି ସରକାରୀ ବାବୁ ଆଜ୍ଞା। ଇଏ ଯେଉଁ ଜମି ଖଣ୍ଡାକ ଦେଖୁନାହାନ୍ତି ମାନେ ଯେଉଁ ଘର ଖଣ୍ଡାକ ହେଠି ହେଇଛନ୍ତି, ସେଇ ଘରକୁ ଯିବା ପାଇଁ ମାନେ କୁକୁଡ଼ା ଫାର୍ମକୁ ରାସ୍ତା ନଥିଲା ବୋଲି ଇଏ ଗଛ ଗୁଡ଼ିକ ସବୁ କଟା ହେଇଛନ୍ତି। ହଁ ଆଜ୍ଞା, ଆଲୋ ଆଲୋ, ଇଏ ଯେଉଁ ତାଳ ଗଛ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ କି? ହଁ ସରକାର କହୁଛନ୍ତି ଇଏ ବଜ୍ରପାତରୁ ରକ୍ଷା କରିବା ପାଇଁ ତାଳ ଗଛ ଲଗେଇବା ନିହାତି ଦରକାର, ଯେତେ ପାରିବ ସେତେ ଯେମିତି ଲାଗିପାରିବ ତାଳ ଗଛ ସବୁ ଗାଁରେ ବୋଲି ସରକାର ଚିନ୍ତା ପ୍ରକଟ କଲାବେଳକୁ ଇଏ କ'ଣ ତାଳ ଗଛ କାଟି ପକେଇଲେଣି। ହଇଓ ବାବୁ, ତେମେ କ'ଣ ବର୍ତ୍ତମାନର ରୁଲ୍ ରେଗୁଲେସନ୍ ଜାଣିନ କି? ଦେଖି ଇଏ ସିନା ଜାଣିନାହାନ୍ତି, ଦେଖି ସରକାରୀ ବାବୁ ଜାଣିଛନ୍ତି ନା ନାହିଁ ଟିକେ ପଚାରିବା। ଆଲୋ ଆଲୋ, ଇଏ ମ୍ୟାଡ଼ାମ୍ କ'ଣ ଏମିତି କହିଲେଣି? ହଁ କହିଲେଣି, କ'ଣ କରିଥିଲେ ତହସିଲଦାର ଆଉ ବିଡ଼ିଓ, ତାଙ୍କ ଆପ୍ଲିକେସନ ଆଧାରରେ ଆମର ପରମିସନ ଦିଆହେଇଛି କାଟିଛନ୍ତି, ଆଉ ପରମିସନ ପାଇଲେଣି ସେ 3-4 ମାସ ହେଲାଣି, ସେତେବେଳୁ ତ ତାଳ ନିୟମ ନ। ହଁ ମ ମ୍ୟାଡ଼ାମ, 4 ମାସ ପୂର୍ବରୁ ସରକାର ସିନା ତାଳ ଗଛ ନ କାଟିବାକୁ ନିୟମ ଆଣିନଥିଲେ, ହେଲେ ଇଏ ଯେଉଁ ନିମ୍ବ ଗଛ ଆଉ ଯେ ସିରିଷ ଗଛ କାଟିବାକୁ କ'ଣ ନିୟମ କରିଥିଲେ କି? ସେତେବେଳୁ ତ ତାଳ ନିୟମ ନଥିଲା, ତାଳ ନିୟମ ଯେତେବେଳେ ଏବେ ହେଇଛି ତ ସେ 3-4 ଥର ଫେଲୋର ହେଲା ପରେ ଏବେ ଗଛ କରୁଛନ୍ତି। ହଁ ମୋ ମ୍ୟାଡ଼ାମ ତ ସାମାନ୍ୟ ଆର୍ଆଇ, ତାଙ୍କ ଉପରେ ତ ତହସିଲଦାର ସାର୍ ଅଛନ୍ତି ନା, ଆଉ ସିଏ ଯେଉଁଠି ଅଛନ୍ତି ଆଉ ଇଏ କ'ଣ ସାର୍ଙ୍କ ଉପରେ ଚଢ଼ିକିରି କହିଥାନ୍ତେ କି? ହଁ ସେଇଥିପାଇଁ ମ୍ୟାଡ଼ାମ ଟିକିଏ ମୁହଁ ପୋତିକି ରହିଯାଇଛନ୍ତି ଆଉ। ନାଇଁ ମ ମୋତେ କାହିଁ କଥା ଟିକେ ଅଲଗା ଅଲଗା ଲାଗୁଛି। ନା ନା ମ୍ୟାଡ଼ାମ ସେମିତିରେ ମୁହଁ ପୋତି ନଥିବେ କିଛି।
ମୁହଁକୁ ମାନେ ମୁହଁ ଉପରେ କିଛି ପଡ଼ିଥବ। ହଁ ବୁଝିପାଇଲେ କେଉଁଟା? ଆଉ 24 ବର୍ଷ ହେଲା ଯେଉଁଟା ପଡ଼ି ପଡ଼ିକିରି ଆସୁଥିଲା, ମାନେ ଟିକିଏ ଟିକିଏ ମଝିରେ ମଝିରେ ପିସି ଚାଖୁଥିଲେ, ଟିକିଏ ଟିକିଏ କେଉଁଠି କ'ଣ ଆଉଥିଲା ମିଳୁଥିଲା, ଯାହାକୁ ନାଞ୍ଚ ବୋଲି କହୁଛ, କ'ଣ ଟିକିଏ ମିଳୁଥିଲା ବୋଲି ମ୍ୟାଡ଼ାମ୍ ବୋଧେ ସେମିତି କିଛି ପାଇଛନ୍ତି, ସେଇଥିପାଇଁ ବର୍ତ୍ତମାନ ମୌନ ରହିଛନ୍ତି, ମାନେ ତାଙ୍କ ସପକ୍ଷରେ ଅଛନ୍ତି। ସେତେବେଳକୁ ତ ତାଳ ନିୟମ ନଥିଲା, ତାଳ ନିୟମ ଯେତେବେଳେ ଏବେ ହେଇଛି ତ ସେ 3-4 ଥର ଫେଲୋର ହେଲା ପରେ ଏବେ ଗଛ ହେଲେ। ଆପଣ କହୁଥିବେ ହୟୋ ଯାହାଙ୍କ ପାଇଁ ଏତେ ନାଟ, କାଇଁ ଦେଖଉନ ତ ତାଙ୍କ ଫଟୋ? ଆଉ ନା କହିଛି ବି ଭୁବନେଶ୍ୱର ଯାହା କହିବ ସତ କହିବ ଆଜ୍ଞା, କହୁଛି ମାନେ ତାଙ୍କ ଫଟୋ ଦେଖେଇବ, ହେଇଠି ଦେଖୁନାହାନ୍ତି, ଓ କି ସୁନ୍ଦର ଚେହେରା, ଓ କି ଫଟୋରେ, ହା ପୁରା ହିରୋ ମାର୍କା ଠାଣି ତ। ହଁ ଆଜ୍ଞା ଇଏ ଭାଇ ହେଉଛନ୍ତି ଇଏ ନାଟକର କାର୍ପେଟଦାର, ମାନେ ଏଇ ଭାଇଙ୍କର କୁକୁଡ଼ା ଫାର୍ମକୁ ରାସ୍ତା ନାହିଁ ବୋଲି ଏତେ ସବୁ କାଣ୍ଡ କାରଖାନା ଏଠି ହେଇଛି। କହୁଥିବ ହଇରେ ବିଭୁ ମିଶ୍ର ତୁ ପୁରା ତାଳ କଥା କହୁଥିଲୁ, ଆମେ ତାଳକୁ ଦେଖିଲୁ ତାଳ କଟା ହେଇଛି, ମାନେ ତାଳର ତାଳକୁ କଟା ହେଇକିରି ପକା ହେଇଛି, ହେଲେ ନାଳ ହେଇଟି ଦେଖୁନାହାନ୍ତି। ହଁ ଆଜ୍ଞା ଏଇଟା ହେଉଛି ସେଇ ନାଳ ଯେଉଁ ନାଳ ଦେଇକି ନଈରୁ ମାନେ ଚାଷୀମାନଙ୍କର କୃଷିକ୍ଷେତ୍ରକୁ ପାଣି ଯାଏ ଆଜ୍ଞା, ଏଥିରୁ ପାଣି ନେଇକରି ଜଳସେଚିତ କରାଯାଏ ମାନେ ଜମିଗୁଡ଼ିକ। ହେଲେ ଇଏ ଭାଇନାଙ୍କର ଯେଉଁ କୁକୁଡ଼ା ଫାର୍ମ ତାକୁ ଯିବା ପାଇଁ ରାସ୍ତା ନାହିଁ ବୋଲି ଇଏ ନାଳକୁ ମନରେଗା ଯୋଜନାରେ ପୋତାଯାଇ ଗଛଗୁଡ଼ିକୁ ହତ୍ୟା କରାଯାଏ ମାନେ କଟାଯାଇ ଭାଇଙ୍କର କୁକୁଡ଼ା ଫାର୍ମକୁ ରାସ୍ତାଟିଏ ହେଉଛି। ହଁ କହିବ କେଉଁ ଜାଗା କହିଲୁନି ତ, ମଲା ମଲା ଅପେକ୍ଷା କରୁନ, ଏମିତିକିଆ ବ୍ୟସ୍ତ ହେଉଛ କି? ହଁ ଆଜ୍ଞା ଏଇଟା ହେଉଛି ଭଦ୍ରକ ଜିଲ୍ଲା ରାଇପୁର ପଞ୍ଚାୟତର ସୁଶାନ୍ତ ଖଟୁଆଙ୍କ କୁକୁଡ଼ା ଫାର୍ମକୁ ନବନିର୍ମିତ ହେଉଥିବା ରାସ୍ତାର ଦୃଶ୍ୟ ଆଜ୍ଞା। ହଁ ଆଜ୍ଞା ବିଭୁ ମିଶ୍ର ତା ସୂତ୍ରରେ ଖବର ନେଇ ଜାଣିପାରିଲା ଯେ ଏ ଭାଇ ଜଣକ ପୂର୍ବ 24 ବର୍ଷ ଧରି ଚାଲିଥିବା ନେଳିଆ ପତକା ତଳର କର୍ମୀ, ବୁଝିପାରିଲେନି? ଆଉ ତାଙ୍କ ପାଇଁ ଇଏ କ'ଣ କହିଲ, ତାଳ ନିମ୍ବ ଶିରିଷ ଗଛ କେତେଟା କଟିଗଲା ଯେ, କ'ଣଟା ହେଇଗଲା କି? ଅବଶ୍ୟ 50ରୁ ଉର୍ଦ୍ଧ କଟିଛନ୍ତି ଆଜ୍ଞା। ହଁ ଦେଖୁନାହାନ୍ତି କେମିତି ବିକ୍ଷରିତ ହେଇକି ପଡ଼ିଛନ୍ତି। ହଁ ଆଜ୍ଞା ଲୋକ ଆମର ବୃକ୍ଷ ରୋପଣ କରୁଛନ୍ତି, ପରିବେଶ ଯାହା ହେଲାଣି ସମସ୍ତେ ଚିନ୍ତିତ, କିନ୍ତୁ ବାବୁ ଆମର ମାନେ ସରକାରୀ ବାବୁଙ୍କ ସହାୟତାରେ କୁକୁଡ଼ା ଫାର୍ମକୁ ଗଛ କାଟିକି ରାସ୍ତା କରୁଛନ୍ତି। ହଁ ମୋ କହିବା କଥା ମୁଁ କହିଦେଲି, ଯିଏ ଦେଖିବା କଥା ଦେଖିବ, ଯିଏ ଜାଣିବା କଥା ଜାଣିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।